স্বর্গস্থ পিতা, তোমার পবিত্র নামে ধন্যবাদ প্রশংসা গৌরব করছি বাবা, যেহেতু তুমি গৌরব সম্ভ্রম ପାଇବା ପାଇଁ ଯୋଗ୍ୟ ପରମେଶ୍ୱର ଅଟ। ଆସନ୍ତୁ ଆମମାନେ ପବିତ୍ର ଧର୍ମଶାସ୍ତ୍ରାଂଶରୁ କିଛି ଅଂଶ ଅଧ୍ୟୟନ କରିବା। ହେ ସନ୍ନ୍ୟାସୀପତି ସଦାପ୍ରଭୁ, ତୁମର ଆବାସ କିପରି ପ୍ରିୟତମ। ସଦାପ୍ରଭୁଙ୍କ ପ୍ରାଙ୍ଗଣ ନିମନ୍ତେ ମୋର ପ୍ରାଣ ଲାଳସା କରେ, ମଧ୍ୟ ମୁଁ ମୂର୍ଚ୍ଛିତ ହୁଏ। ମୋର ହୃଦୟ ଓ ଶରୀର ଜୀବିତ ପରମେଶ୍ୱରଙ୍କ ନିମନ୍ତେ ଡାକ ଛାଡ଼େ। ହଁ, ଘରଟାଟିଏ ଆପଣା ପାଇଁ ଏକ ଗୃହ ଓ ଖନ୍ଦନ ପକ୍ଷୀ ଛୁଆ ରଖିବା ନିମନ୍ତେ ଆପଣା ପାଇଁ ଏକ ବାସା ପାଇଅଛି। ହେ ସନ୍ନ୍ୟାସୀପତି ସଦାପ୍ରଭୁ, ମୋର ରାଜନ ଓ ମୋର ପରମେଶ୍ୱର, ତୁମ୍ଭ ଯଜ୍ଞବେଦୀ ସେହି ସ୍ଥାନ। ଯେଉଁମାନେ ତୁମର ଗୃହରେ ବାସ କରନ୍ତି ସେମାନେ ଧନ୍ୟ, ସେମାନେ ନିରନ୍ତର ତୁମର ପ୍ରଶଂସା କରିବେ। ପ୍ରଭୁ ଏହି ଶାସ୍ତ୍ରାଂଶ ପୁରାମାନଙ୍କୁ ଆଶୀର୍ବାଦ କରନ୍ତୁ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଇଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଦୀର୍ଘ ଅନେକ ବର୍ଷର ଭବିଷ୍ୟବାଣୀକୁ ସଫଳ କରି ଯେଉଁ ଜଣ ଖ୍ରୀଷ୍ଟ ଏ ଜଗତକୁ ମନୁଷ୍ୟ ରୂପରେ ଆସିଲେ, ନିଶ୍ଚିତ ଭାବରେ ତାହା ଯେ ଅତ୍ୟନ୍ତ ଆନନ୍ଦଜନକ ବିଷୟ ଏହିମାନଙ୍କ ପାଇଁ ଯେଉଁମାନେ ତାହାଙ୍କର ଅପେକ୍ଷାରେ ଥିଲେ। ତେଣୁ ଆଜିର ଖ୍ରୀଷ୍ଟ ଆଶ୍ରିତ ପ୍ରାଣକୁ ମଧ୍ୟ ସେ ଦିନର ଆନନ୍ଦକୁ ଉଦ୍ବେଳିତ କରେ, ଆଉ ତାହାକୁ ସେ ନୃତ୍ୟ ସଙ୍ଗୀତ ମାଧ୍ୟମରେ ପରିପ୍ରକାଶ କରେ।
करी दादा बधाई करी दादा भाई बधाई करी दादा जन्म में योगी तो राजा जन्म में योगी तो राजा राजा गो राजा चालू कर हमारा भी पाए हमारा भी पाए बधाई करी दादा भाई बधाई करी दादा जन्म में योगी तो राजा